ବଡ ପୁଅ ଅଂଶୁମାନ। ନମସ୍କାର ଆଜ୍ଞା। ନମସ୍କାର। केवल तोते मारिया पे मजे बंची रहती मारी देवी तोते मारी देवी भाई ठीक से मुँह से आखी से चेहरा से तो बात बोलो मैडम सही मैडम तू पागल है गोली नहीं मैडम वो ठीक लोग ना पागल लो हाँ डॉक्टर कौन कहते कौन ना डॉक्टर मन पड़ती का हाँ सब अबे कौन चलो स्नैप बॉडी कौन तो स्नैप बॉडी मौजूददार करो तारा भुवनेश्वर पापा दिन तुझे कौन चलो तो लोग पागल हुए भालो में ऐसा चिकन दी विश्वास हो गई बस सारी हो विश्वास हो गया संगे रास्ता चाल मजा चल हे भगवान तमर हे की अप्पु करिल समान चेहरा दीटा छियो गोटे श्रावणी और गोटे शोभा राइट यू आर 100% राइट मु एबे पे रेकॉर्ड पे करसिली ये दी जण चेहरा एते समानता अछि जे केही भी कल्पना करि परिबे ये दी जण देखले जे केही भी कंफ्यूज जाई छिबो सुन मोर भूल हे जाई छी I'm extremely sorry. Actually, तुमको श्रावण में अनेक कटो कथा कहछि अनेक आघात देछि परिवर्तित मते क्षमा करतो मते बड़ पुओ अंशुमान श्रावण में गोटे झील भल पाउला हेले से मुहर चप पकई दी चली गला से चेहरार झी आज मो आखि सामने ठिया होइछि आ मोर विश्वास मो पुओ ता अतीतर दुख भुलेबा को चेष्टा करिबा ए डिडन तोर काम कर स्टाफ क्वार्टर्स रे सोभार रहिबार बंदोबस्त कर दो ता जेमति कोनोसी असुविधा न होए सबडा ठीक ठाक भाबे देखि गेसु हेले मारे स्टाफ क्वार्टर्स को जिबा गुरु शंखा सिंदूर खोली देछि वो गॉड ब्लेस यू बोल ठीक होचती नरसिंह भीतर जीवा पूर्व खोली दियो हाथ से मिछ शंखा पछी दियो मथार मिछ सिंदूर काइकिना तबु जदि नरसिंह हमर कोर्स स्टाफ देखिनी ताहले मो ममर आइन संविधान सब भूल होई जिवो हम नरसिंह हमर रूल अछि कोनोसी भी बाटा नारी चाकरी करि पाइबे मने अछि सेदिन कथा सेदिन तो घर को जाइथिलु हेला तू कोन कर मते कटुरी करी गोड़ेइलु अरे आज देख भगवान तो कोठी पहुंचाई देले अब सुन बोली दे हाथ तो चौका पछी दे मतार सिंदूर
বড় বড় ডাক্তার ବଡ଼ ବଡ଼ ଡାକ୍ତର ସବୁ ବଡ଼ ବଡ଼ ଲୋକମାନଙ୍କ ପାଇଁ ବାପା, ଆମ ଭଳି ଖଟିକିଆ ମଣିଷମାନଙ୍କ ପାଇଁ ନୁହେଁ। ଆମର ଏଇ ଚାଉଳ ଧରିବା ପାଇଁ କାହିଁକି ଚେଷ୍ଟା କରିବା ବାପା? ବରଂ ବାପା ସବୁ କାହିଁକି ତମେ ଠାକୁର ଗୁଡ଼ାକ ବାପା ମୋର ଯେମିତି ଶୀଘ୍ର ମରଣ ହେଇଯାଉ ବାପା। କିଛି ହବାକୁ ମୁଁ ଦେବିନି, କିଛି ହବାକୁ ମୁଁ ଦେବିନି। ଏଇ ଅଲଗାରେ 10,000 ଟଙ୍କା ଥିଲା ନେଇ ଆସିଛି। ଚାଲ ଆଜି ଦିନଟା ଚଳିଯାଉ, କାଲିକି ଦେଖିବା। ହେଲେ ବାପା ନିରୋଜି ଯଦି ପଚାରେ ସେ 10,000 ଟଙ୍କା ଗଲା କୁଆଡ଼େ? ହେଲେ ଭାଇର ଜୀବନଠୁ କଥା 10,000 ଟଙ୍କା ଏତେ ବଡ଼, ତୁ ଚାଲିଲୁ, ସେ ଆସିଲେ ମୁଁ ତାକୁ ବୁଝେଇ ଦେବିନି। ତମର ସାହସ କେମିତି ନା ଆଲମିରା ଟଙ୍କା ଆଣିବା ପାଇଁ? ଛି ଛି ଛି, ତମେ ଚୋରି କର। ଚୋରି ନୁହଁ ଦେଖିଲେ ମୋ ସବୁକୁ ତା ଡାକ୍ତର ପାଟିରୁ କେମିତି ରକ୍ତ ବାହାରୁଛି, ଭାରି କଷ୍ଟ ପାଉଛି ସିଏ। ତତେ ଏତେ କଷ୍ଟ ହଉଛି ତାହେଲେ ସରକାରୀ ଡାକ୍ତରଖାନାକୁ ନେଇଯାଉ, ମାଗରେ ଟ୍ରିଟମେଣ୍ଟ କରିଦବ। କହିବା ସେମିତି କହନି, ଯାହାହେଲେ ବି ସେ ତ ଦେଢ଼ଶୁର। ଦୟାକରବା ସେ ଟଙ୍କା ମତେ ଦେ, ମୁଁ ତତେ ହାତ ଯୋଡୁଛି। କରିବନା ଟଙ୍କା ବୁଝାଇ ପାରିବିନି। ଏ ଟଙ୍କା ମୋ ସ୍ୱାମୀର ମାନେ ମୋର। ବାପା ଥାଉ ବାପା, ବାହାହେଲା ପରେ ସ୍ୱାମୀ ଉପରେ ସବୁଠାରୁ ଅଧିକ ଅଧିକାର ତା ସ୍ତ୍ରୀର। ତା ସ୍ତ୍ରୀ ଯେତେବେଳେ ମନା କରୁଛି ସେ ଟଙ୍କା ଦବା ପାଇଁ ଆମର ସେ ଟଙ୍କା ଦରକାର ନାହିଁ ବାପା। ଦୂର ହ, ସେ ଟଙ୍କା ମତେ ଦେ, ଭଲରେ ସେ ଟଙ୍କା ମତେ ଦେ। ତତେ ଶୁଭୁଛି ନା ନାଇଁ ଭାଇ? ଦେବେ ସେ ଟଙ୍କା। ନା, ଏ ଟଙ୍କା ମୋ ସ୍ୱାମୀର ମାନେ ମୋର। ତୋ ସ୍ୱାମୀ ମୋ ପୁଅ, ଏ ଟଙ୍କା ମୋ ପୁଅର। ଆମ ବାପ ଭିତରେ କଥାବାର୍ତ୍ତା କରିବା ପାଇଁ ତୁ କେବେ ଏବେ ତତେ ଧାର ଖରଚ ମାଗୁ ନାହିଁ କି ଭିକ୍ଷା ମାଗୁ ନାହିଁ ଭାଇ। ବିରାଟ ଦିନରେ ଭାଇଟା ତୋ ସ୍ୱାମୀ ପାଇଁ କଣ କରୁଛୁ ତୁ ଜାଣିଛୁ? ଥାଉ ବାପା ଥାଉ। ନିଲୁର ସ୍ତ୍ରୀ ଯେତେବେଳେ ମନା କରୁଛି ସେ ଟଙ୍କା ଦବା ପାଇଁ ଆମର ସେ ଟଙ୍କା ଦରକାର ନାହିଁ। ନା, ସେ ଟଙ୍କା ଆମର ଦରକାର। ନିଶ୍ଚୟ ମତେ ଦୟା ଦଉଛି କି ନାହିଁ? ନିଲୁର ପାଠ ପଢା ପାଇଁ ମୁଁ ସବୁ ଜମି ବାଡ଼ି ବିକ୍ରି କରିଦେଲି। ସେଇ ସାପ ଏ ସ୍ତ୍ରୀ ଦେଇପାରିବ? ତା ସ୍ୱାମୀର ପାଠ ପଢା ପାଇଁ ତ ସ୍ତ୍ରୀ ତା ଦେହ ସବୁ ସୁନା ଗହଣା କାଢିକି ଦେଇଦେଲା। ସେଇ ସାପ ଏ ସ୍ତ୍ରୀ ଦେଇପାରିବ? ଭଲକୁ ଟଙ୍କା ଦେ, ଟଙ୍କା ଦେ, ନହେଲେ ଘରେ ମୁଁ ପ୍ରଳୟ କରିଦେବା। ରଖେ ଟଙ୍କା ଆସେ ଟଙ୍କା। ଦରକାର ହେଲେ ଘରଟିକୁ ବିକ୍ରି କରିଦେବି। ସେ ସ୍ୱାମୀ ସ୍ତ୍ରୀ ଯୋଉଠି ରହିବା କଥା ତତେ ଭଲ କରିବା ପାଇଁ ଏ ଘରଟିର ବିକ୍ରି କରିବି, ତତେ ଭଲ କରିବି। ନାଇଁ ବାପା ନାଇଁ, ମୁଁ ତମକୁ ହାତ ଯୋଡୁଛି ବାପା। ଏ ଘରଟାକୁ ତମେ ଜମା ବି ବିକ୍ରି କରିବନି, ତା ନହେଲେ ମୋ ଭାଇଟା ଉନ୍ନତ ହୋଇଯିବ ବାପା। ଯେତେ କଷ୍ଟ ଆସୁଛି ଆସୁ, ମୁଁ ସବୁ ସହିଯିବି। ଦରକାର ପଡିଲେ ମୋ ଗଛ ମୂଳେ ରହିଯିବି। ହେଲେ ବାପା ମୋ ଭାଇଟା ଭଲରେ ଥାଉ, ସବୁଦିନ ପାଇଁ ହସୁଥାଉ। ମଣିଷ ନୁହେଁ ସବୁ, ତୋ ଛାତିଟା ପଥରରେ ତିଆରି।